ପୃଥିବୀରେ ମିଳୁଥିବା ସବୁଠାରୁ ବିଷାକ୍ତ ସାପ ମଧ୍ୟରୁ କିଙ୍ଗ କୋବ୍ରା ବା ଅହିରାଜ ହେଉଛି ଅନ୍ୟତମ। ସାଧାରଣତଃ କିଙ୍ଗ କୋବ୍ରାର ଲମ୍ବା ପ୍ରାୟ 12-13 ଫୁଟ ଥାଏ, କିନ୍ତୁ ବେଳେବେଳେ 20 ଫୁଟରୁ ଅଧିକ ଲମ୍ବର ସାପ ବି ଉଦ୍ଧାର ହୋଇଥାନ୍ତି। ଅହିରାଜ ନିଜ ଶରୀରର 1/3 ଭୂମିରୁ ଉଠାଇପାରନ୍ତି। ଅହିରାଜ ସାପ ନିଜ ଶିକାରକୁ ଭୟଭୀତ କରିବା ପାଇଁ ଏଭଳି ଉଚ୍ଚ ପର୍ଯ୍ୟନ୍ତ ଉଠିଥାନ୍ତି, କିନ୍ତୁ ଏହି ସାପକୁ କାହିଁକି ଏତେ ମାରାତ୍ମକ କୁହାଯାଏ? ଏହି ସାପ ଶରୀରରେ ଏମିତି କେଉଁ ବିଷ ଥାଏ ଯାହାଦ୍ୱାରା ମଣିଷ କିମ୍ବା ଯେକୌଣସି ପ୍ରାଣୀର ଜୀବନ କ୍ଷଣିକରେ ଚାଲିଯାଏ? ତେବେ ଆସନ୍ତୁ ଅହିରାଜ ସାପକୁ ନେଇ ଜାଣିବା କିଛି ଭିନ୍ନ ତଥ୍ୟ। କିଙ୍ଗ କୋବ୍ରା ଶରୀରରେ ମୁଖ୍ୟତଃ ନ୍ୟୁରୋଟକ୍ସିକ୍ ବିଷ ଥାଏ, ଯାହା ସିଧାସଳଖ ନର୍ଭ ସିଷ୍ଟମ ଉପରେ ପ୍ରଭାବ ପକାଏ। ଏହା ଏତେ ବିଷାକ୍ତ ହୋଇଥାଏ ଯେ ମଣିଷ ଶରୀରରେ ତୁରନ୍ତ ରକ୍ତ ଜମାଟ ହେବା ଆରମ୍ଭ ହୁଏ, ଯାହାଦ୍ୱାରା ହୃଦସ୍ପନ୍ଦନ ବନ୍ଦ ହୋଇଯାଏ, ଫଳରେ ହୃଦଘାତ କିମ୍ବା ପକ୍ଷାଘାତ ହେବାର ସମ୍ଭାବନା ବଢ଼ିଯାଏ। ରିପୋର୍ଟ ଅନୁଯାୟୀ ଯେତେବେଳେ ଅହିରାଜ ନିଜ ଶିକାର କିମ୍ବା ମଣିଷ ଉପରେ ଆକ୍ରମଣ କରେ, ସେତେବେଳେ ଏହା 200-500 ମିଲିଗ୍ରାମର ବିଷ ଛାଡ଼ିଥାଏ। କିଙ୍ଗ କୋବ୍ରା ବିଷ କେତେ ବିପଜ୍ଜନକ ଆପଣ ହୁଏତ ଜାଣିନଥିବେ, କିନ୍ତୁ ଏହି ବିଷର ମାତ୍ରାରୁ ଆପଣ ଅନୁମାନ କରିପାରୁଥିବେ ଯେ ଏହାର ବିଷ ଥରକରେ 20 ଜଣଙ୍କ ଜୀବନ ନେବା ପାଇଁ ଯଥେଷ୍ଟ। ଏପରିକି ଅହିରାଜ ସାପ ହାତୀ ପରି ବିଶାଳକାୟ ପଶୁକୁ ମଧ୍ୟ ନିଜ ବିଷରେ ମାରିପାରେ। ଅହିରାଜ ସାପ ସାଧାରଣତଃ ଏକା ରହିବା ପାଇଁ ଭଲ ପାଆନ୍ତି ଏବଂ ଯେଉଁ ସ୍ଥାନରେ ସେମାନେ ରୁହନ୍ତି ସେ ଅଞ୍ଚଳକୁ ବହୁତ ଭଲ ଭାବରେ ଚିହ୍ନି ରଖନ୍ତି। ଦ ନେଚର ଅଫ୍ ହୋମ୍ର ରିପୋର୍ଟ ଅନୁଯାୟୀ ଅହିରାଜ 100 ବର୍ଗ କିଲୋମିଟର ଅଞ୍ଚଳକୁ ଦଖଲ କରି ରଖନ୍ତି ଏବଂ ଯଦି ଅନ୍ୟ କୌଣସି ଅହିରାଜ ସେମାନଙ୍କ ଅଞ୍ଚଳରେ ପ୍ରବେଶ କରନ୍ତି, ତେବେ 2ଟି ଅହିରାଜଙ୍କ ମଧ୍ୟରେ ଲଢ଼େଇ ହୁଏ। ଫିମେଲ୍ କିଙ୍ଗ କୋବ୍ରା ଦୁନିଆର ଏକମାତ୍ର ସାପ ଯିଏ ନିଜ ଅଣ୍ଡା ପାଇଁ ବସା ତିଆରି କରେ। ଅଣ୍ଡା ଭିତରୁ ଛୁଆମାନେ ନ ବାହାରିବା ପର୍ଯ୍ୟନ୍ତ ଅହିରାଜ ସେମାନଙ୍କୁ ସୁରକ୍ଷା ଦିଏ। କିଙ୍ଗ କୋବ୍ରା ବିଷୟରେ ଆଉ ଏକ ଖାସ୍ କଥା ହେଉଛି, ଏହା ଅନ୍ୟ ସାପମାନଙ୍କୁ ଖାଇପାରେ, ଏପରିକି ନିଜ ପ୍ରଜାତିର ସାପକୁ ଖାଇବାକୁ ପଛାଏ ନାହିଁ ଏହି ସାପ। ଏହି କାରଣରୁ ଏହାର ନାମ କିଙ୍ଗ କୋବ୍ରା ବା ଅହିରାଜ ରଖାଯାଇଛି। ଭାରତ ବିଷୟରେ କହିବାକୁ ଗଲେ ଉତ୍ତର ପଶ୍ଚିମବଙ୍ଗ, ସିକ୍କିମ, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଏବଂ ମିଜୋରାମ ଅଞ୍ଚଳରେ କିଙ୍ଗ କୋବ୍ରା ଦେଖିବାକୁ ମିଳନ୍ତି। ଏହା ବ୍ୟତୀତ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଉପକୂଳ ଓଡ଼ିଶା, ବିହାର ଏବଂ ଦକ୍ଷିଣ ପଶ୍ଚିମବଙ୍ଗରେ ଏହି ସାପ ଦେଖିବାକୁ ମିଳନ୍ତି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।